ভাবরে ভাবরে ভাগবত। Associate sponsor Sai Health Science College পড়িব ও সবিংকু স্বাস্থ্য সেবা যোগাই দব। NBFC ICL Fincorp Limited। ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय, नमः किंचन वित्ताय निवृत्त गुणवृत्तये आत्मारामाय संताय कैवल्यपतये नमः। मुखं करोति वाचालं पंगुं लंघयते गिरिं, यत्कृपातमहं वन्दे परमानन्दमाधवम्। हरे कृष्ण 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 हरे हरे, हरे कृष्ण कृष्ण हरे हरे, हरे राधे राधे, कृष्ण कृष्ण हरे हरे, हरे राम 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 हरे हरे, राम हरे हरे, हरे कृष्ण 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 हरे हरे, हरे कृष्ण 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 हरे हरे, हरे राम हरे राम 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 हरे हरे, हरे राम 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 हरे हरे। मर्यादा पुरुष प्रभु श्री रामचंद्रंकर अभयचरण अरविंद्रे सेवक विनम्र प्रणाम निवेदन करुछि। राम हुंतु किंबा कृष्ण हुंतु, जी भी आसी धरापृष्ठ को समस्ते गुरुंकर शरण नीचे, तेणु आम से गुरुंकर अभय चरणारविंद आम प्रणाम निवेदन करवा। केमिति आम गत अध्याय श्रवण करुले कथा, जो कथा आम जीवन को परिवर्तन करिव, जो कथा आम जीवन में भाव सृष्टि करिव, परिवार ठारु आरंभ करी देश पर्यंत से कथा। जणे माँ जन्म देइछंती प्रभु रामचंद्र को कौशल्या, तथापि तापर मध्य कैकेयीकर पुत्र भरत थिले मध्य से रामचंद्र को बहुत भल पाती। चारिआड़े घोषणा होगला प्रभु रामचंद्र राजा हेबे, घरे समस्तंकर मन आनंद, किंतु कैकेयी मन दुख कर बसिंट। रातिर जितेबले आईछंती दशरथ कैकेयी पाखे पहुँची जाइंट, कैके मन सुखी कह तुम कौन मन रोनी कि कौन ना तुम्हें मत कही मो सेवे मो सहयोग खुशी मु तुमको बर देवी, मुझे आवश्यकता स्थले मु तुमको बर मागिबी। कौन बर माग माग कैके से दिन कही बरटी दियो, मो पुत्र भरत राजा हब, राजा हेबा बेले आउरी गोटे कथा चिंता करके काले हईराण कर कि युद्ध कर रामचंद्र 14 वर्ष जंगल को जीव,
दशरथ कहते तुम्हें कौन कहल जहाँ मुझे भावि नी जाने तुम्हें रामचंद्र को भरत अपेक्षा अधिक भल पाओ कि तुम मुखर एक कमी आसला तुम्हें कौन जान मोर जीवन हूँ मो राम हूँ मोर जीवन प्रिय सज्जन आमे पिला मानंकु स्नेह ममता भितरे बांधी दबा पिला माने से स्नेह ममता भितरे रही जीवे सत किंतु निजस्व परिचय सृष्टि करी परिबे नाही निजस्व परिचय सृष्टि करबा पहिले अनेक बाधा विघ्न आसीबा आवश्यकता अछि आउ सेई बाधा विघ्न ही आपनकु आगकु नेबो एवं आपनकु एक महान लक्ष्य रे पहुंचि परिबो यही कथा ही रामचंद्र शिक्षा दिछि आमकु जितेबले अयोध्यार राजा दशरथ आज मन दुख करिकि बसिछन्ति चतुर्पार्श्वरे आज कीर्तन आनंद चली रामचंद्र राजा हेबे समस्त आनंद भितरे प्रभु रामचंद्र मध्य आनंद अछन्ति राजभवन भितर प्रवेश करुछन्ति देखुछन्ति पिता तंकर मन दुख रे बसि जाइछन्ति पचारुछन्ति कौन हेछि कौन पई आपण एभली मन दुख रे बसिछन्ति कहुंतु पिता जो कथा कहिले प्रभु रामचंद्र सुनिकी खुशी हो गले रामचंद्र कही नहांती जे मुन जीवी नहीं कि जंगल को जीवनी बोली मना करी नहांती रामचंद्र को अटकौन दशरथ तथापि कथा शुणु नहांती पितृ सत्य पालन करिवे बापा ये ये तमे मते आदेश दउन मु मो पितांकर आदेश पालन करूछि पितृ सत्य माने आपणकर मान रक्षा करिवा उचि पुत्रर पितांकर सत्य पितांकर मान रखिवा उचि पुत्रर कर्तव्य आज आपण देखिबे यदि आपण एबे भी थाना को कोर्ट कचेरी को जानतु आपण देखिबे केतटा केस पड़ी केवल बापो पुंग भितरे बाप पुओर भाग छुड़ू ना केस थी पुओ मागी मत कहीं धन दबनी प्रिय सज्जन यहाँ गोटे बास्तव कथा आपण मानक कह आश्रम बसी थाए शिशुनंद आश्रम जगत सिंहपुर तीर्तोल अरिलो आश्रम बाबा बसी था अनेक श्रद्धा मैंने आसी था आनंद दर्शन कर बाबा पाखे आस पहुँचे जने बहुत सुंदर देखा चुट्टी गुड़े धड़ा देखा बयस हो गए बाबा पचारे कौन कह कह बाबा मोर गोटे दुख कह हाँ कहतु से दुखटी है मोर दुई पुह मोर दुई पुह मासकर थरे भी टिके फोन करंदिनी मो पाखु मु जते बेले बड़ पुआ को फोन करू जे कटक रे अछि यदि सुनुथिय मो कार्यक्रम कोन कहबे के जानि ना सत्त कथा कहबा जा कहबे आउ मो बड़ पुआ कटक रे अछि मु जते बेले तांकू कहली तू एटी आसी जा बोली कला से जमीडा सब मो ना रागे लेखि दियो तापर जे जो कथा थान पुए कहीदी मुझे कहली आसुनु घर आड़े आसुन ना तुम्हें सब बिक्री गाँव जगह माग सब बिक्री कर दी तुम आईल ये रही आसल जड़े बालेश्वर आज जड़े कटक से दिने समय हो पाठ एत टा अर्थ खर्च कर पाठ पढ़े बड़ बड़ चाकरी कर लक्षाधिक टा रोजगार करते कह जमीटा मो ना लिखे तेल मो पाक आस ना तुम सान पुओ पाक जाओ सान पु कौन तुम जमीटा बिक्री कर दे मो पाक पलै आस कहीं बाप को भल पा ना भल पाँच बाप पाखे के संपत्ति अच्छी
ବାପଟି କ'ଣ ଯେତେବେଳେ ଅଳ୍ପ ବୟସ ଛୋଟ ଛୁଆମାନେ ଅଳ୍ପ ବୟସ ହେଇଥିବେ ସେହି ସମୟରେ କ'ଣ ବାପା କ'ଣ ପିଲାମାନଙ୍କୁ ଭଲ ପାଇବା ଦେଇନଥିବ? ଯେତେବେଳେ ପୁଅ ହେଇଥିବ ତାଙ୍କ ବାପାର ଗୋଟେ ବାପାର ମାନେ ଛାତି କୁଣ୍ଡେ ମୋଟେ ହେଇଛି, ମୋର ପୁଅ ହେଇଛି, ମୋ ପୁଅ କ'ଣ ଖାଇବ, କେଉଁଠି ରହିବ, କେଉଁ ସ୍କୁଲରେ ପଢ଼ିବ, କେମିତି ପଢ଼ିବ, ଏଇ ଡ୍ରେସ୍ଟା ଭଲ ଦେଖାଉନି ସେଇ ଡ୍ରେସ୍ଟା ପିନ୍ଧିବ, ସବୁ କଥା ବାପାଟି କରି କରି ସବୁ କଥା କରିବା ପରେ ଯେତେବେଳେ ବାପାର ଶେଷ ଜୀବନ ଆସିକି ପହଞ୍ଚି ଯାଉଛି ସେଇ ସମୟରେ ପୁଅଟି କହୁଛି, ତମେ କ'ଣ ମୋ କରୁଛୁ କି? ପ୍ରିୟ ସଜ୍ଜନ, ଆପଣ ଟିକେ ଭାବନ୍ତୁ, ମୁଁ ରାମାୟଣ କହିବି, ମହାଭାରତ କହିବି, ଭାଗବତ କହିବି, ଇଏ ତ ଗୋଟେ ସ୍ୱତନ୍ତ୍ର କଥା, କିନ୍ତୁ ଭାଗବତରେ କ'ଣ କହିଛି ନା ଆମେ ଖାଲି ପଢ଼ିଦେବା, ଆହା କୁହ ରାମ ଗଲେ କହିକି କାନ୍ଦି ପକେଇ, ଆପଣ ଅନେକ ଦେଖିଥିବେ ଅନେକ ସିରିଏଲ ଦେଖିକି କାନ୍ଦି ପକେଇବେ, ଆଖି ଲୁହ ଗଡ଼ି ପକେଇବେ, ଦେଖିଲା ବେଳକୁ ବାସ୍ତବ ଜୀବନର ସିରିଏଲକୁ ସିଏ ମାନେ କେତେବେଳେ ଲକ୍ଷ୍ୟ କରିବେ, କିନ୍ତୁ ସିରିଏଲ ଦେଖିକି କାନ୍ଦି ପକେଇବ, କ'ଣ ହେଲା ସେ ଯେଉଁ ମାଇଲା, ମାନେ ମାନେ ସେ ସିରିଏଲ ଭିତରେ ସେ ଫିଲ୍ମ ଭିତରେ ସେ ଏମିତି ପଶିଯାଇଛନ୍ତି ତାଙ୍କୁ ସେ ଦୁଇ ଘଣ୍ଟାର ଫିଲ୍ମକୁ ଦେଖି ସେ ଆଖିରେ ଲୁହ ଗଡ଼ାଇ ପାରୁଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ପରିଶ୍ରମ କରିଥିବା ବାପଟି ପାଇଁ ଟିକେ ଆଖିରେ ଲୁହ କ'ଣ ହୃଦୟରେ ଟିକେ ଦରଜ ଆସୁନି? ଆମେ ଖାଲି କହୁଛେ ରାମ କାହିଁକି ଭଗବାନ ହେଲେ, ଆମେ ରାମାୟଣ କାହିଁକି ପଢ଼ିବା? ଆଜିର ଯୁବପିଢ଼ି ମାନଙ୍କୁ, ଆଜିର ଗୁରୁଜନ ମାନଙ୍କୁ ଏକ ନିବେଦନ, ସେମାନେ ତାଙ୍କ ପରିବାରରେ ଥିବା ଛୋଟବେଳୁ ସେମାନଙ୍କୁ ନିଜ ଧର୍ମର କଥା କୁହନ୍ତୁ, ଧର୍ମର ପଥ ଦେଖାନ୍ତୁ, ପରୋପକାରର କଥା ଦେଖାନ୍ତୁ। କିନ୍ତୁ ରାମଚନ୍ଦ୍ର ଆନନ୍ଦରେ ଗୃହରୁ ବାହାରିଲେ, ମାନେ ରାଜବାଟିରୁ ବାହାରିଲେ। ସେଇଥିପାଇଁ ତ କୁହାହେଇଛି ନା, ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ ଧ୍ୱଜ ଗୁଣ ନିଧେ ଦାମୋଦର ମାଧବ ହେ କୃଷ୍ଣ କମଳା ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମା। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଦେଲେ ହେବ ନାହିଁ, ରାମ ସୀତାଙ୍କୁ ପୂଜା କରିଦେଲେ ହେବ ନାହିଁ। ବାବା ଗୋଟେ ସୁନ୍ଦର ଗୀତଟିଏ ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର ଗୀତଟିଏ ଲେଖିଛନ୍ତି, ରାମ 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 ଭଜୁଛୁ ରେ ମନ ରାମଙ୍କ ଆଦର୍ଶ ନାହିଁ, ରାମ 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 ଭଜୁଛୁ ରେ ମନ ରାମଙ୍କ ଆଦର୍ଶ ନାହିଁ, ଶ୍ୟାମ କହୁ ମୁଖେ ରହିବାକୁ ସୁଖେ, ଶ୍ୟାମ କହୁ ମୁଖେ ରହିବାକୁ ସୁଖେ ଅନ୍ତରେ। ଆମର କ'ଣ, ଆମେ ରାମ କହୁଛୁ କାହିଁକି, ରାମ ରାମ ଭଜୁଛି ରେ ମନ ରାମଙ୍କୁ ପାଇବୁ ନାହିଁ, ଆମେ ରାମ କହୁଛୁ, ଆମେ ଶ୍ୟାମ କହୁଛୁ ଆମ ଜୀବନକୁ ଆନନ୍ଦ କରିବା ପାଇଁ। ଇରେ ଯଦି ବାସ୍ତବ ଜୀବନରେ ଆମେ ଆନନ୍ଦ ନହେଇଛେ, ବାସ୍ତବ ଜୀବନରେ ଆମେ ଭଲ କାର୍ଯ୍ୟ ନ କରିଛେ, ଇଏ ସବୁ କଥା ଦାୟିତ୍ୱ ରହିଛି ପିତାଙ୍କର, ମାତାଙ୍କର ଦାୟିତ୍ୱ ରହିଛି, ଏବଂ ଆଗାମୀ ଯୁବପିଢ଼ି ମାନଙ୍କର ଦାୟିତ୍ୱ ରହିଛି, ନହେଲେ ସମାଜ ବିଶୃଙ୍ଖଳା ବାଟେ ଦେଇକି ଯିବ। ଆଉ ଖାଲି ଆମେ ଯଦି କହିବା ହେ ଶୁଣ, ଯେ ଆମେ ଆମେ ଆଜିର ସମାଜକୁ, ଆମେ ଆଜିର ପିଲାମାନଙ୍କୁ କହିବା ତୁମେ କେମିତି କଲମ ବ୍ୟବହାର କରିବ ଶିଖେଇବା, କେମିତି ହେବ? ବର୍ତ୍ତମାନ ସେ କଲମ ବ୍ୟବହାର କରିବାର ସମୟ ନାହିଁ, କଲମ ଆମେ କ'ଣ ଲେଖିବା ଦରକାର ଆମେ ସେଇ ସମୟ ଆସିକି ପହଞ୍ଚିଗଲାଣି। ଆମ ବାସ୍ତବ ଜୀବନରେ, ପାରିବାରିକ ଜୀବନରେ କେମିତି ଶୃଙ୍ଖଳା ଆସିବ, ସେଇଥିପାଇଁ ରାମାୟଣ, ସେଇଥିପାଇଁ ମହାଭାରତ, ସେଇଥିପାଇଁ ଏବଂ ଭାଗବତ ଲେଖା ହେଇଛନ୍ତି, ଏବଂ ସେଇ କଥା କହିବା ପାଇଁ ଏ ସେବକ ଗୋପାଳ ଆପଣମାନଙ୍କୁ ଭାବରେ ଭାଗବତ କହୁଛି। ତେଣୁ ପ୍ରିୟ ସଜ୍ଜନ, ବାପାଙ୍କ କଥାକୁ କିଛି
ଇଗ୍ନୋର କରିନାହାନ୍ତି, ମାନେ ମନା କରିନାହାନ୍ତି, ବାପାଙ୍କୁ ସମ୍ମାନ ଦେଇଛନ୍ତି, ନିଜର ଧର୍ମପତ୍ନୀ ସୀତା ଭାଇ ବାହାରୁଛନ୍ତି, ଲକ୍ଷ୍ମଣ କହୁଛନ୍ତି ମୁଁ ଯିବି ବୋଲି। ଦେଖନ୍ତୁ ସୀତା କହୁଛନ୍ତି ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି ସେବା କରିବା ପାଇଁ, କାରଣ ମୋ ପିତା ଜନକ କହିଥିଲେ ତୋ ସ୍ୱାମୀ ଯେଉଁ ଭଲ କାର୍ଯ୍ୟ କରିବା ପାଇଁ ଯିବେ ସେ ଭଲ କାର୍ଯ୍ୟରେ ତୁ ଯେମିତି ସହଯୋଗ କରିବୁ। ଜନକ ରାଜା ଶିଖେଇ ନାହାନ୍ତି ଯେ ଖରାପ କାର୍ଯ୍ୟ କରିବା ବେଳେ ନୁହଁ, ଭଲ କାର୍ଯ୍ୟ କରିବା ବେଳେ ତୁମେ ସ୍ୱାମୀଙ୍କୁ ସହଯୋଗ କରିବ। ଆଉ ଏପଟେ ଆଉ ଜଣେ କିଏ ନା ଉର୍ମିଳା ଏବଂ ଲକ୍ଷ୍ମଣ, ଆମେ ସମସ୍ତେ ରାମ ଲକ୍ଷ୍ମଣଙ୍କର କଥା କହୁଛେ, ଉର୍ମିଳା ଏବଂ ଲକ୍ଷ୍ମଣଙ୍କର ପ୍ରେମର କଥା ଯଦି ଆପଣ ଆଲୋଚନା କରିବେ ଏତେ ସୁନ୍ଦର। ଉର୍ମିଳାଙ୍କୁ କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି ଉର୍ମିଳାଙ୍କୁ, ଦେଖ ଉର୍ମିଳାଙ୍କୁ କହୁଛନ୍ତି, ହେ ଉର୍ମିଳା ତୁମେ ରାଜବାଟିରେ ରହିବ, ତିନି ମାଆଙ୍କର ଦାୟିତ୍ୱ ନେବ, ଏବଂ ଖାଲି ସେତିକି ନୁହଁ ତୁମେ ପିତା ମାତାଙ୍କର ସମସ୍ତଙ୍କର ସେବା କରିବ। ଉର୍ମିଳା ସ୍ୱାମୀଙ୍କର କଥା ମାନିଛନ୍ତି ଏବଂ ଲକ୍ଷ୍ମଣ କହିଛନ୍ତି ମୁଁ ଯାଉଛି, ମୋ ସ୍ୱାମୀ ମୋର ଯିଏ ସ୍ୱାମୀ କିଏ ନା ମୋର ସ୍ୱାମୀ ହେଉଛନ୍ତି ପ୍ରଭୁ ଶ୍ରୀରାମ, ମୁଁ ରାମ, ମୁଁ ମାଆଙ୍କର ପିତାଙ୍କର, ମାନେ ଏଠି ରାମ ଲକ୍ଷ୍ମଣ ସେ ବାପା ମାଆ ବୋଲି, ରାମ ସୀତାଙ୍କୁ ସେ ବାପା ମାଆ ବୋଲି ଭାବି ଦେଇଛନ୍ତି। ସୀତାଙ୍କର ରାମଙ୍କର ସେବା କରିବା ପାଇଁ ଯାଉଛି, ସହଯୋଗ କରିବା ପାଇଁ ଯାଉଛି। ଭାଇ ଭାଇ ଭିତରେ ସମ୍ପର୍କ ଦେଖନ୍ତୁ, ଭାଇ ଭାଇ ଭିତରେ ବର୍ତ୍ତମାନ ହଣାଗଡ଼ା ଚାଲିଛି, ଅଛନ୍ତି ସେଭଳି ପୁତ୍ର, ଅଛନ୍ତି ରାମଙ୍କ ଭଳି ପୁତ୍ର, ଅଛନ୍ତି ଦଶରଥଙ୍କ ଭଳି ମଧ୍ୟ ପିତା, ଅଛନ୍ତି ଲକ୍ଷ୍ମଣଙ୍କ ଭଳି ଭାଇ ଅଛନ୍ତି, ଏବଂ ଉର୍ମିଳାଙ୍କ ଭଳି ମଧ୍ୟ ସ୍ତ୍ରୀ ଅଛନ୍ତି। ପ୍ରିୟ ସଜ୍ଜନ, ଆଜି ଯେଉଁ ଯୋଦ୍ଧାମାନେ ଯାଇକି ବୋର୍ଡ଼ର ଉପରେ ରହିଛନ୍ତି, ଦେଶର ସୀମା ଉପରେ ରହି ଯୁଦ୍ଧ କରିଛନ୍ତି, ସମସ୍ତଙ୍କ ସାଙ୍ଗରେ ତାଙ୍କର ପତ୍ନୀ ଯାଇନାହାନ୍ତି, ଘରେ ତାଙ୍କର ପତ୍ନୀ ଅଛନ୍ତି। ଏଇଠି ଗୋଟେ ପାରିବାରିକ ଜୀବନରେ ଶିକ୍ଷା ଅଛି ଯେ ସେଇ ପତ୍ନୀମାନେ ମଧ୍ୟ ନିଜର ପତିବ୍ରତା ଧର୍ମକୁ ପାଳନ କରିବା ଉଚିତ, ଏବଂ ସ୍ୱାମୀ ପାଇଁ ପ୍ରାର୍ଥନା କରିବା ଉଚିତ, ଯେଉଁଥିପାଇଁ କି ମୋ ସ୍ୱାମୀ ଯେଉଁ କାର୍ଯ୍ୟ ଯାଇଛନ୍ତି ସେ କାର୍ଯ୍ୟରେ ସେ ସଫଳ ହୁଅନ୍ତୁ। ସ୍ୱାମୀ ମଧ୍ୟ ଲକ୍ଷ୍ମଣ ଭଳି, ଲକ୍ଷ୍ମଣ ମାନେ ଏକ ଚରିତ୍ରର କଥା ହେଉଛି, ସୁଲକ୍ଷଣ, ଯିଏ ଯାହାଙ୍କ ପାଖରେ ସୁଲକ୍ଷଣ ଅଛି, ଭଲ ଲକ୍ଷଣ ଦେଖାଯାଏ, ଯିଏ ସୁଚରିତ୍ରବାନ, ଲକ୍ଷ୍ମଣ ହେଉଛନ୍ତି ଏକ ଚରିତ୍ରବାନ ପୁରୁଷ, ସିଏ ହେଉଛନ୍ତି ଲକ୍ଷ୍ମଣ। ରାମ ହେଉଛନ୍ତି ଆନନ୍ଦର ପ୍ରତୀକ, ରାମ ହେଉଛନ୍ତି ପିତୃଧର୍ମ ପାଳନ କରୁଥିବାର ମଣିଷ, ଯେଉଁମାନେ ପିତାଙ୍କର ସତ୍ୟକୁ, ପିତାଙ୍କର ସମ୍ମାନ ରକ୍ଷା କରିବା ପାଇଁ, ପିତାଙ୍କର ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ରାମ। ଭରତ ହେଉଛନ୍ତି ସେବାର ପ୍ରତୀକ, ଭଲ ସେବକ ଜଣେ। ଆଉ ଶତ୍ରୁଘ୍ନ ହେଉଛନ୍ତି ଯିଏ ଶତ୍ରୁ, ଯିଏ ନିଜ ଭିତରେ ଥିବା ଶତ୍ରୁମାନଙ୍କୁ ନାଶ କରିଛି, ଏଇ ଅହଙ୍କାର କ୍ରୋଧ ରୂପକ ଶତ୍ରୁକୁ ଯିଏ ନାଶ କରିଛି ସିଏ ହେଉଛନ୍ତି ଶତ୍ରୁଘ୍ନ। ତେଣୁ ପ୍ରିୟ ସଜ୍ଜନ, ପ୍ରଭୁ ରାମଚନ୍ଦ୍ର ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ହେଉଛନ୍ତି, ଆମ ପ୍ରଭୁ ଜଙ୍ଗଲକୁ ଆସିଛନ୍ତି। ଗୋଟେ ପଟେ ହା ରାମ କହୁଥିଲା ବେଳେ ଆଉ ଗୋଟେ ପଟେ କହୁଛନ୍ତି ହେ ରାମ। ହା ରାମ କେଉଁମାନେ କହୁଛନ୍ତି? ଅଯୋଧ୍ୟାରେ ସମସ୍ତେ କହୁଛନ୍ତି ହା ରାମ, ହା ରାମ, ହା ରାମ କହି ଚିତ୍କାର କରୁଛନ୍ତି। ମାନେ ଯାହାଙ୍କ ପାଖରୁ ଆପଣମାନେ ଜାଣିଥିବେ ଭଗବାନ ରାମ ଏଠି କିଛି ମିରାକଲ ଦେଖେଇ ନାହାନ୍ତି, କ'ଣ ଦେଖେଇଛନ୍ତି? ପ୍ରଜାମାନଙ୍କୁ ଉତ୍ତମ ବ୍ୟବହାର ଦେଇଛନ୍ତି, ଭଲ ଲୋକଙ୍କୁ ଭଲ ପଦେ ପଦେ କଥା କହିଛନ୍ତି। ଆପଣ ଜାଣିଛନ୍ତି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାଜ୍ୟ ଭିତରେ ଥିଲେ ସିଏ ହୋଲି ପାଳନ କରେ, ଯେତେବେଳେ ଜାତିଭେଦର କଥା ଥିଲା ହୋଲି ପାଳନ କରିବା ପାଇଁ ଯାଆନ୍ତି, ଯେଉଁମାନେ ଛୋଟ ଜାତି ତାଙ୍କ ପାଖକୁ ଯାଆନ୍ତି ହୋଲି କେମିତି ପାଳନ କରିବେ, ତାଙ୍କ ସହିତ ଆନନ୍ଦରେ ଖେଳନ୍ତି। ସମସ୍ତେ ଏଠି ରାମଙ୍କୁ ଖୋଜନ୍ତି କିନ୍ତୁ ରାମ ଥାନ୍ତି ସେଠି ତାଙ୍କ ପାଖରେ ଥାନ୍ତି। ଆଜି ଯେତେବେଳେ ମୋତେ ବହୁତ ଗୋଟେ କଥା, ମୋର ନିଜସ୍ୱ କଥା, ମୁଁ ଦଳୀୟ କଥା କହୁନି,
ଯେତେବେଳେ ଦୀପାବଳି ପାଳନ ହୁଏ ସମସ୍ତେ ଦୀପାବଳିରେ ସମସ୍ତେ ଆନନ୍ଦରେ ମଜବୁର ଥାଆନ୍ତି ସେହି ସମୟରେ ଆମର ପ୍ରଧାନମନ୍ତ୍ରୀ ଯିଏ ମୋଦି ସେ କ'ଣ କରନ୍ତି ନା ଦୀପାବଳି ପାଳନ କରିବା ପାଇଁ ସୀମାନ୍ତକୁ ଯାଆନ୍ତି ସୀମାରେ ଯେଉଁ ଯୋଦ୍ଧାମାନେ ଅଛନ୍ତି ଆର୍ମିମାନଙ୍କ ସହିତ ଦୀପାବଳି ପାଳନ କରନ୍ତି ସତରେ ଏ କଥାଟି କେଡ଼େ ସୁନ୍ଦର ଦଳୀୟଗତ ଭାବନାକୁ ଛାଡ଼ି ଦେଇ ବ୍ୟକ୍ତିତ୍ୱ ଭାବନାକୁ ଆସିଯାଆନ୍ତୁ ଯେଉଁମାନେ ନିଜର ପରିବାରକୁ ଛାଡ଼ିକି ଆସିକି ଆମ ପାଇଁ ଆମେ ଏଠି ଦୀପାବଳି ଆନନ୍ଦରେ ଦୀପାବଳି କରୁଛେ କିନ୍ତୁ ସିଏ ଏଠି ଜଗିଛନ୍ତି ବୋଲି ଆମେ ଆନନ୍ଦରେ ଦୀପାବଳି ଆମର ଚାଲିଛି ଆମେ ଆନନ୍ଦରେ ଦୀପ ଜଳାଇ ପାରୁଛେ ନହେଲେ ଆମେ ଜଳିଯାଆନ୍ତେ କିନ୍ତୁ ସେମାନେ ରହିକି ଜଗୁଛନ୍ତି ସେମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିବ ସେମାନେ ମନଟା ପୁରା କୁଣ୍ଡେ ମୋଟେ ହେଇଯାଉଥିବ ତେଣୁ ପ୍ରିୟ ସଜ୍ଜନ ଆମର ରାଜା ଆମ ଦେଶର ପ୍ରଧାନମନ୍ତ୍ରୀ ଆମର ଯୁବକମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଭଳି କର୍ତ୍ତବ୍ୟ ହେବା ଉଚିତ ଏବଂ ସେଇ ରାମଚନ୍ଦ୍ର ଆଜି ଆଗକୁ ଯିବା ସମୟରେ ସେଠି ଶବରମାନଙ୍କ ସହିତ ମିଶୁଛନ୍ତି ଖାଉଛନ୍ତି ଏପଟେ ଭରତ ଜାଣିଥିଲେ ମାମୁଁ ଘରକୁ ଯାଇଥିଲେ ଭରତ ଜାଣିଲେ ଭରତ ବହୁତ ଦୁଃଖ କଲେ କାନ୍ଦିଲେ ଆଉ ମାଆଙ୍କର ମୁହଁକୁ ଚାହିଁଲେ ନାହିଁ ଖାଲି ପାଦରେ ମୋ ଭାଇ କେମିତି ଜଙ୍ଗଲକୁ ଯାଇଛନ୍ତି ଏ କଥାକୁ ଚିନ୍ତନ କରି ଖାଲି ପାଦରେ ଦୌଡ଼ି ଚାଲିଲେ ଭରତ ଶତ୍ରୁଘ୍ନ ସେଦିନ ଜଙ୍ଗଲକୁ ଯାଇଛନ୍ତି ଏବେ ଜଙ୍ଗଲରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖା କରିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଆଜି ଭରତଙ୍କୁ ଦେଖିଦେଇଛନ୍ତି ଆଲିଙ୍ଗନ କରିଛନ୍ତି ଭରତ କହୁଛନ୍ତି ମୋର ରାଜ୍ୟ ଦରକାର ନାହିଁ ଭାଇ ରାମ କହୁଛନ୍ତି ମୁଁ କ'ଣ ମୋ ଭାଇକି ଜାଣିନାହିଁ ହେଲେ ଆମକୁ ପିତାଙ୍କର ଆଦେଶ ପାଳନ କରିବାକୁ ହେବ ତୁମେ ରାଜ୍ୟକୁ ଫେରିଯାଅ ବହୁତ ବୁଝେଇଛନ୍ତି ସେ ପ୍ରସଙ୍ଗ ସେ କଥା ଏଭଳି କଥା ସୁନ୍ଦର କଥା ସେ କଥା ଆଖିରେ ଲୁହ ରହିବ ନାହିଁ ଏତେ ଭରତ କହୁଛନ୍ତି ଯେ ଭାଇ ମୁଁ ରାଜ୍ୟ ପାଳନ କରିବି ସତ କିନ୍ତୁ ସେ ସିଂହାସନରେ ମୁଁ ବସିବିନି ଆପଣଙ୍କ କଠୋରେ ଆପଣଙ୍କ କଠୋଟିକୁ ଦିଅନ୍ତୁ ପ୍ରଭୁ ରାମଚନ୍ଦ୍ର ଭାଇର ଭଲ ପାଇବାକୁ ଦେଖିକି ତାଙ୍କ କଥାକୁ ନ କାଟି ପାରି କଠୋକୁ ଦେଲେ ଭଗବାନ ରାମଚନ୍ଦ୍ରଙ୍କର କଠୋକୁ ଭରତ ମୁଣ୍ଡ ଉପରେ ଧରିକି ଆସୁଛନ୍ତି ଯାହାଙ୍କ ମୁଣ୍ଡ ଉପରେ ଭଗବାନଙ୍କର ପାଦ ଯୁଗଳ ରହିଛି ସିଏ ସଂସାରେ ହିଁ ଶ୍ରେଷ୍ଠ ହବ ପାଦ ଉପରେ ଧରିଛନ୍ତି ମାନେ କଠୋଉ ଧରିଛନ୍ତି ରାଜ୍ୟକୁ ଫେରିଲେ ଆମେ ବିସ୍ତୃତ ଭାବରେ ଭାଗବତ ଭିତରେ ଯେଉଁଭଳି ଭାବରେ ସ୍ୱଳ୍ପ ଭାବରେ କହିଛନ୍ତି ରାମାୟଣର କଥାକୁ ବର୍ଣ୍ଣନା କରିଛନ୍ତି ଶୁକଦେବଙ୍କର ଶିଷ୍ୟ ଏଠି ପରିକିତ ବସିଯାଇଛନ୍ତି ଆଜି ଶୁକଦେବ ତାଙ୍କର ଶିଷ୍ୟକୁ ଏ କଥା ସବୁ କହୁଛନ୍ତି ଆମେ ମଧ୍ୟ ସେଇଭଳି ଏକ ସୁନ୍ଦର କଥାକୁ ଶ୍ରବଣ କରୁଛେ ଭରତ ଆସିଲେ ରାଜ୍ୟ ପରିଚାଳନା ଯେମିତି କରିବା କଥା ଭରତ ରାଜ୍ୟ ପରିଚାଳନା କଲେ ଏବଂ ପ୍ରଭୁଙ୍କର ଲୀଳା ଧୀରେ ଧୀରେ ବିସ୍ତୃତ ହେଉଛନ୍ତି ଏବଂ ଭରତ କ'ଣ କରିଲେ ଭରତ ଶତ୍ରୁଘ୍ନଙ୍କ ମଧ୍ୟରେ କେମିତି ରାଜ୍ୟ ଶାସନ ହେଇପାରିଲା ଏବଂ ଏପଟେ ରାମଚନ୍ଦ୍ର କ'ଣ କଲା ଆସନ୍ତାକାଲି ସକାଳେ ଆମେ ସର୍ଟକଟରେ ରାମାୟଣକୁ ଟିକେ ଟିକେ ଶୁଣିଦେବା ଟିକେ ଟିକେ ଶ୍ରବଣ କରିବା କାହିଁକିନା ଇଏ କଥା ହେଉଛି ଭଗବାନଙ୍କର କଥା ଭକ୍ତା ନାମ ଭାଗବତ ହେଉଛନ୍ତି ଭକ୍ତମାନଙ୍କର କଥା ଯେଉଁଠି ରାମାୟଣ ମହାଭାରତ ସବୁକିଛି ତା ଭିତରେ ଅଛନ୍ତି ତେଣୁ ସେଇ ଭାଗବତ କଥାକୁ ଶ୍ରବଣ କରିବା ଏବଂ ଆନନ୍ଦରେ ଆମେ ଗାଇ ଉଠିବା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ଭଜ ମନ
ভাবারে ভাগবত। Associate sponsor Sai Health Science College re padhiba o sabhi ko swasthya seva jogai NBFC ICL Fincorp Limited।